ହ୍ୟାଲୋ ପିଲାମାନେ, ଆଜି ଆମେ ପ୍ଲସ୍ ଟୁ ସେକେଣ୍ଡ ଇୟର୍ କମଳ ପ୍ରତି କବିତାର 1 mark and 2 mark question answer discussion କରିବା। ତାହେଲେ ବିଳମ୍ବ ନ କରି ଆଜିର ପ୍ରଥମ ପ୍ରଶ୍ନ ଦେଖିନେବା। ପ୍ରଥମ ପ୍ରଶ୍ନ, ଶତଦଳ କହିଲେ କ'ଣ ବୁଝାଯାଏ? କ'ଣ ପିଲେ? ଏହାର ଉତ୍ତର ହେଉଛି ପଦ୍ମ। ଶତଦଳ କହିଲେ ପଦ୍ମକୁ ବୁଝାଏ। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପଣରେ କାହାର ପଟାନ୍ତର ନାହିଁ? କାହାର ପିଲେ? ଏହାର ଉତ୍ତର ହେଉଛି ପଦ୍ମର। ପ୍ରଶ୍ନ ନମ୍ବର 3, ପଦ୍ମକୁ ବର୍ଣ୍ଣନା କରିବାରେ କିଏ ଲଜ୍ଜିତ ହୋଇପଡ଼େ? ଏହାର ଉତ୍ତର ହେଉଛି କବିଙ୍କ ଲେଖନୀ। ପରବର୍ତ୍ତୀ ପ୍ରଶ୍ନ, ପଦ୍ମ ପାଖୁଡ଼ାରୁ କ'ଣ ଝରି ପଡ଼ୁଥିଲା? ଏହାର ଉତ୍ତର ହେଉଛି କ'ଣ? ପୁଣ୍ୟ ଅମୃତ। କ'ଣ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 5, ପଦ୍ମ ଦଳରୁ ଅମୃତ ଝରି ପଡ଼ିବା ଦେଖି କିଏ ପୂତ ହୋଇଯାଉଥିଲା? ଏହାର ଉତ୍ତର ହେଉଛି କବିଙ୍କ ନେତ୍ର। କ'ଣ ପୂତ ହୋଇଯାଉଥିଲା? ଅର୍ଥାତ୍ ପବିତ୍ର ହୋଇଯାଉଥିଲା କବିଙ୍କ ନେତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 6, ପିଲାମାନେ ଏଇଠି ପ୍ରଶ୍ନ ଦେଇନି, ତାହେଲେ ମୁଁ ପ୍ରଶ୍ନ ସହିତ ଉତ୍ତର ବି କହିଦେଉଛି। ପ୍ରଶ୍ନ ନମ୍ବର 6 ଦେଖିବା, କବି ପଦ୍ମ ଫୁଲକୁ ତୋଳି ଆଣି କ'ଣ ଦେଇ ଆଦର କରିବେ ବୋଲି ଭାବୁଛନ୍ତି? କ'ଣ ପିଲେ? ଏହାର ଉତ୍ତର ହେଉଛି ମଧୁର ଚୁମ୍ବନ। କବି ପଦ୍ମ ଫୁଲକୁ ତୋଳି ଆଣି ମଧୁର ଚୁମ୍ବନ ଦେଇ ଆଦର କରିବେ ବୋଲି ଭାବୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 7, ପଦ୍ମ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ? ଏହାର ଉତ୍ତର ହେଉଛି ଦୂରିତ। ପରବର୍ତ୍ତୀ ପ୍ରଶ୍ନ, କ'ଣ ପିଲେ? ଦୂରିତ। ଦୂରିତ ଅର୍ଥାତ୍ ପାପ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମୃଣାଳରେ କ'ଣ ଥାଏ? କ'ଣ? କଣ୍ଟକ ଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 8, ମୃଣାଳରେ କ'ଣ ଥାଏ? କଣ୍ଟକ। ତାପରେ ଦେଖିବା ପ୍ରଶ୍ନ ନମ୍ବର 9, ପ୍ରଶ୍ନ ନମ୍ବର 9, ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇ ପଡ଼ୁଥିଲେ? ଏହାର ଉତ୍ତର ହେଉଛି ମଧୁକରମାନେ, ଅର୍ଥାତ୍ ଭ୍ରମରମାନେ। ପ୍ରଶ୍ନ ନମ୍ବର 10, ପୁଣ୍ଡରୀକ କିଏ? ଏହାର ଉତ୍ତର ହେଉଛି ପଦ୍ମ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 11, ପାପ କାଳ ବ୍ୟାଳ କାହାର ମୂଳରେ ଥାଏ? ଏହାର ଉତ୍ତର ହେଉଛି ସଂସାର। କ'ଣ ସଂସାର? ପାପ କାଳ ବେଳ କାହାର ସଂସାର ମୂଳରେ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ପଦ୍ମର ପ୍ରତିଶବ୍ଦ ନୁହେଁ? କେଉଁଠି ପିଲେ? ଶତଦଳ। ଏହାର ଶତଦଳ ହେଉଛି ପଦ୍ମର ପ୍ରତିଶବ୍ଦ। ନଳିନ ମଧ୍ୟ ପ୍ରତିଶବ୍ଦ ପଦ୍ମର, ଆଉ ପୁଣ୍ଡରୀକ ମଧ୍ୟ ପଦ୍ମର ପ୍ରତିଶବ୍ଦ। ହେଲେ କୁମୁଦ ପଦ୍ମର ପ୍ରତିଶବ୍ଦ ନାହିଁ। ଏହାର ଉତ୍ତର ହେଉଛି କୁମୁଦ। କୁମୁଦ ଅର୍ଥାତ୍ କଇଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 13, କମଳ ପ୍ରତି କେଉଁ ଧରଣର କବିତା? କେଉଁ ଧରଣର ପିଲେ? ଏହାର ଉତ୍ତର ହେଉଛି ସମ୍ବୋଧନ ଗୀତି। ପରବର୍ତ୍ତୀ ପ୍ରଶ୍ନ, କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ, ସତତ ମଧୁର ଉଜ୍ଜଳ କିଏ? ଏହାର ଉତ୍ତର ହେଉଛି ଶତଦଳ ହେଉଛି ସତତ ମଧୁର ଉଜ୍ଜଳ। ଶତଦଳ କିଏ? ପଦ୍ମ। ପରବର୍ତ୍ତୀ ପ୍ରଶ୍ନ, କବିଙ୍କ ଲେଖନୀ କାହିଁକି ଲଜ୍ଜିତ ହୋଇପଡ଼େ? ଏହାର ଉତ୍ତର ହେଉଛି ପଦ୍ମର ବର୍ଣ୍ଣନା ନ କରିପାରି କବିଙ୍କ ଲେଖନୀ ଲଜ୍ଜିତ ହୋଇପଡ଼େ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 3, ପଦ୍ମ ଦଳରୁ କ'ଣ ଝରି ପଡ଼ୁଥିଲା? ଏହାର ଉତ୍ତର ହେଉଛି ପୁଣ୍ୟ ଅମୃତର ଧାରା ପଦ୍ମ ଦଳରୁ ଝରି ପଡ଼ୁଥିଲା। ପରବର୍ତ୍ତୀ ପ୍ରଶ୍ନ, କବିଙ୍କ ନେତ୍ର କାହିଁକି ପୂତ ହେବ? ଅର୍ଥାତ୍ କବିଙ୍କ ନେତ୍ର କାହିଁକି ପବିତ୍ର ହେବ? ହଁ, ପଦ୍ମକୁ ଚାହିଁ ଚାହିଁ କବିଙ୍କ ନେତ୍ର ପୂତ ହେବ। ପରବର୍ତ୍ତୀ ପ୍ରଶ୍ନ, କବିଙ୍କ ଚିତ୍ତ କେଉଁଥିରେ ଉଲ୍ଲସିତ ହେଉଥିଲା? କବିଙ୍କ ଚିତ୍ତ କେଉଁଥିରେ? ପ୍ରେମାବେଶ ପୁଲକରେ। କ'ଣ? ପ୍ରେମାବେଶ ପୁଲକରେ କବିଙ୍କ ଚିତ୍ତ ଉଲ୍ଲସିତ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କବିଙ୍କ ନେତ୍ର କିପରି ପବିତ୍ର ହେବ? ଏହାର ଉତ୍ତର ହେଉଛି ପଦ୍ମର ଶୋଭା ଦେଖି କବିଙ୍କ ନେତ୍ର ପବିତ୍ର ହେବ। ପରବର୍ତ୍ତୀ ପ୍ରଶ୍ନ, ତାଙ୍କର ଦୂରିତ କିପରି ଦୂରୀଭୂତ ହେବ? କିପରି ତାଙ୍କର ଦୂରିତ ଦୂରୀଭୂତ ହେବ? ଏହାର ଉତ୍ତର ହେଉଛି ପଦ୍ମର ପୁଣ୍ୟ ଦର୍ଶନରେ କବିଙ୍କ ଦୂରିତ ଦୂରୀଭୂତ ହେବ। ବୁଝିଲେ? ପରବର୍ତ୍ତୀ ପ୍ରଶ୍ନ, କୁସୁମରାଣୀ କ'ଣ? କୁସୁମରାଣୀ ବୋଲି କାହାକୁ କୁହାଯାଇଛି? ପଦ୍ମକୁ। ପରବର୍ତ୍ତୀ ପ୍ରଶ୍ନ, ପଙ୍କ ବିନା କିଏ ଫୁଟି ପାରିବ ନାହିଁ? ଏହାର କ'ଣ ଉତ୍ତର ହେଉଛି ପଙ୍କଜ। ପଙ୍କ ବିନା ପଙ୍କଜ ଫୁଟି ପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କଣ୍ଟକ ମୃଣାଳ କାହା ସହିତ ସଂଶ୍ଳିଷ୍ଟ? ଏହାର ଉତ୍ତର ହେଉଛି କଣ୍ଟକ ମୃଣାଳ ପଙ୍କଜ ସହିତ ସଂଶ୍ଳିଷ୍ଟ, ଅର୍ଥାତ୍ ପଦ୍ମ ସହିତ ସଂଶ୍ଳିଷ୍ଟ। ପୁଣ୍ୟ କେଉଁଠାରେ ଜନ୍ମ ହୋଇଥାଏ? କ'ଣ? ଏହାର ଉତ୍ତର ହେଉଛି ପାପ ମହିରେ ପୁଣ୍ୟ ଜନ୍ମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର କେତେ ଦେଖିବା? 12। ମହତର ଜନ୍ମ କେଉଁଠାରେ ହୋଇଥାଏ? ଏହାର ଉତ୍ତର ହେଉଛି ଦରିଦ୍ର କୁଟୀରରେ ମହତର ଜନ୍ମ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପଦ୍ମ ନାମରେ ବିଧାତା କ'ଣ ଲିହିଛି? ଏହାର ଉତ୍ତର ହେଉଛି ପଦ୍ମ ନାମରେ ବିଧାତା ସର୍ବଶୋଭା ଲିହିଛି। ପରବର୍ତ୍ତୀ ପ୍ରଶ୍ନ, ପଦ୍ମର ଉପମା କିଏ ହୋଇପାରେ? ଏହାର ଉତ୍ତର ହେଉଛି ସୌନ୍ଦର୍ଯ୍ୟ ପଦ୍ମର ଉପମା ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, ପଦ୍ମ ଠାରୁ ବଳି ମହତ କିଏ? ଏହାର ଉତ୍ତର ହେଉଛି କବିଙ୍କ ଅନ୍ତରରେ ଥିବା ଜୀବ ପଦ୍ମ ଠାରୁ ବଳି ମହତ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର କେତେ? 16। ଏ ତନୁ ସରିସିରେ କିଏ ହସୁଅଛି? କ'ଣ? ଏ ତନୁ ସରସିରେ କିଏ ହସୁଅଛି? ଏହାର ଉତ୍ତର ହେଉଛି ଆତ୍ମା ରୂପକ ସାରସ ପଦ୍ମ ହସୁଅଛି। କ'ଣ? ଆତ୍ମା ରୂପକ ସାରସ ପଦ୍ମ ହସୁଅଛି। ପରବର୍ତ୍ତୀ ପ୍ରଶ୍ନ, ଚାରୁ ଆତ୍ମା ଫୁଲ କେଉଁଠାରେ ନିହିତି କାନ୍ଦେ? ଏହାର ଉତ୍ତର ହେଉଛି ପଙ୍କଳ ଆବିଳ ଗଳିଆ କ'ଣ? ପଙ୍କିଳ ଆବିଳ ଗଳିଆ ପାପରେ ଚାରୁ ଆତ୍ମା ଫୁଲ ନୀତି କାନ୍ଦେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 18, ମୋର ଦେହେ କିଏ ଅବତୀ ସ୍ଥାପନ କରେ? ଏହାର ଉତ୍ତର ହେଉଛି ମୋର ଦେହରେ ଅମରାତ୍ମା ବସତି ସ୍ଥାପନ କରେ। କ'ଣ? ମୋର ଦେହରେ ଅମରାତ୍ମା ବସତି ସ୍ଥାପନ କରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 19, ଭୀଷଣ କାନନସ୍ଥଳୀ କାହାକୁ କୁହାଯାଇଛି? ସଂସାରକୁ ଭୀଷଣ କାନନସ୍ଥଳୀ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କାହା ବିନା ରାଜୀବର ଗତ୍ୟନ୍ତର ନାହିଁ? କାହା ବିନା ରାଜୀବର ଅର୍ଥାତ୍ ପଦ୍ମର ଗତ୍ୟନ୍ତର ନାହିଁ? ରବି ଅର୍ଥାତ୍ ସୂର୍ଯ୍ୟ ବିନା, ରବି ବିନା ରାଜୀବର ଗତ୍ୟନ୍ତର ନାହିଁ ବା ଅନ୍ୟ ଗତି ନାହିଁ। କାହା ବିନା? ରବି ବିନା ରାଜୀବର ଅନ୍ୟ ଗତି ନାହିଁ। କ୍ଷୁଦ୍ର ଉତ୍ତରମୂଳକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ, 2ଟି ବାକ୍ୟରେ ଉତ୍ତର ଲେଖ। ଲେଖା ଓ ଲେଖକଙ୍କ ପାଇଁ 1 ନମ୍ବର ରହିବ। କ'ଣ? ଉତ୍ତର ପାଇଁ 1 ନମ୍ବର। ପ୍ରଥମ ପ୍ରଶ୍ନ ଦେଖିବା, ଲେଖନୀ ଲଜ୍ଜିତ ମୋର କହିବାର ତାତ୍ପର୍ଯ୍ୟ କ'ଣ? ଲେଖିବେ କବିତା କ'ଣ? କମଳ ପ୍ରତି କବି କୁନ୍ତଳା କୁମାରୀ ସାବତ। ଏହାର ଉତ୍ତର ହେଉଛି ପଦ୍ମ ସର୍ବଦା ମଧୁର କ'ଣ? ପଦ୍ମ ସର୍ବଦା ମଧୁର ଓ ଉଜ୍ଜଳ, ସେ ଏତେ ସୁନ୍ଦର ଯେ ତାହାର ତୁଳନା ନାହିଁ। ତାର ରୂପ ବର୍ଣ୍ଣନା କରି ନପାରି ଲେଖନୀ କବିଙ୍କ ଲେଖନୀ ଲଜ୍ଜିତ ହୋଇପଡ଼େ। ବୁଝିଲେ? କ'ଣ? ପଦ୍ମ ସର୍ବଦା ମଧୁର ଓ ଉଜ୍ଜଳ, ସେ ଏତେ ସୁନ୍ଦର ଯେ ତାହାର ତୁଳନା ନାହିଁ, ତାର ରୂପ ବର୍ଣ୍ଣନା କରିନପାରି କବିଙ୍କ ଲେଖନୀ ଲଜ୍ଜିତ ହୋଇପଡ଼େ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କାହାର ଢଳ ଢଳ ରୂପରାଶି ଜଳରେ ଭାସୁଥିଲା? କାହାର ପିଲେ? ଏହାର ଉତ୍ତର ହେଉଛି ପଦ୍ମର ଢଳ ଢଳ ରୂପରାଶି ଜଳରେ ଭାସୁଥିଲା। ପରବର୍ତ୍ତୀ ପ୍ରଶ୍ନ, କବିଙ୍କ ନୟନ ଜଳ ଆଡ଼କୁ କାହିଁକି ଚାଲି ଯାଉଥିଲା? ଲେଖିବେ କବିତା ଓ କବିଙ୍କ ନାମ। ମୁଁ କହୁନାହିଁ, ଆପଣମାନେ କବିତା ଓ କବିଙ୍କ ନାମ ଲେଖିବେ। ଏହାର ଉତ୍ତର ହେଉଛି କ'ଣ? ପଦ୍ମର ଦିବ୍ୟ ଶୋଭାକାନ୍ତି ରୂପ ଦେଖି କବିଙ୍କ ନୟନ ସେହି ଜଳରାଶି ଆଡ଼କୁ ଚାଲି ଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, କାହାର ତନୁ କେତେବେଳେ ରୋମାଞ୍ଚିତ ହେଉଥିଲା? ଏହାର ଉତ୍ତର ହେଉଛି କ'ଣ? କବି ପଦ୍ମ ଆଡ଼କୁ ନିରୀକ୍ଷଣ କରି ଦେଖୁଥିଲେ, ସେତେବେଳେ ତାଙ୍କର ତନୁ ରୋମାଞ୍ଚିତ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 5, କବି ପଦ୍ମଫୁଲକୁ କାହିଁକି ତୋଳି ଆଣିବାକୁ ଚାହୁଁଥିଲେ? ଏହାର ଉତ୍ତର ହେଉଛି କବି ପଦ୍ମଫୁଲକୁ ଆଦର କରି ମଧୁର ଚୁମ୍ବନ ଦେବା ପାଇଁ ତୋଳି ଆଣିବା ପାଇଁ ଚାହୁଁଥିଲେ। ପରବର୍ତ୍ତୀ ପ୍ରଶ୍ନ, କିଏ କିଏ କିପରି ହତଶିରୀ ହୋଇଯିବାର ସମ୍ଭାବନା ଅଛି? କିଏ? ଏହାର ଉତ୍ତର ହେଉଛି କ'ଣ? କବିଙ୍କର ପାପ ପଙ୍କିଳ ସ୍ପର୍ଶରେ ବା କବିଙ୍କର ହାତ ସ୍ପର୍ଶରେ କିଏ ପଦ୍ମଫୁଲ ହତଶିରୀ ହେବାର ସମ୍ଭାବନା ଅଛି। ବୁଝିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କେତେ? ପ୍ରଶ୍ନ ନମ୍ବର 7, କେଉଁଠାରୁ ମନୋହର ମକରନ୍ଦ ସବୁବେଳେ ଝରୁଥାଏ? ଏହାର ଉତ୍ତର ହେଉଛି ପଦ୍ମ ମଧ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ପଙ୍କଜ କାହା ବିନା ଫୁଟି ପାରିବ ନାହିଁ? ପଙ୍କଜ ପଙ୍କ ବିନା ଫୁଟି ପାରିବ ନାହିଁ। ପିଲାମାନେ ଲେଖା ଆଉ ଲେଖକଙ୍କ ନାମ ଲେଖିବେ, ତା ପାଇଁ 1 ନମ୍ବର ରହିଛି। ବୁଝିଲେ? ପ୍ରଶ୍ନ ନମ୍ବର 9 ଦେଖିବା। କାହା ବିନା ପଙ୍କଜ ଫୁଟିପାରେ ନାହିଁ? ହଁ, କଣ୍ଟକ ମୃଣାଳ ବିନା ପଙ୍କଜ ଉଠିପାରେ ନାହିଁ। ବୁଝିଲେ? କାହା ବିନା ପଙ୍କଜ ଉଠିପାରେ ନାହିଁ? କଣ୍ଟକ ମୃଣାଳ ବିନା ପଙ୍କଜ ଉଠିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 10, ବିଧାତାର ଅପୂର୍ବ କୀର୍ତ୍ତି କ'ଣ? ଏହାର ଉତ୍ତର ହେଉଛି ମର ଦେହରେ ଅମରାତ୍ମାର ସ୍ଥାପନକୁ କବି ବିଧାତାର ଅପୂର୍ବ କୀର୍ତ୍ତି ଭାବେ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 11, ପାପ କାଳ କ'ଣ ବ୍ୟାଳ କହିବାର ଉଦ୍ଦେଶ୍ୟ କ'ଣ? ଏହାର ଉତ୍ତର ହେଉଛି ସଂସାରରେ ମଣିଷ ଜୀବନକୁ ସୃଷ୍ଟି କରି ବିଧାତା ପାପ କାଳ କ'ଣ ସର୍ପ ପରି ଲୋକଙ୍କ ସହ ବସତି ସ୍ଥାପନ କରିବାକୁ ହେଉଛି, ଯାହାକି ପ୍ରକୃତର ନିୟମ। ସେଥିପାଇଁ କବି ପାପ କାଳ ଓ ବ୍ୟାଜ ବର୍ଣ୍ଣନା କରିଯାଇଛି। କମଳ ପ୍ରେମ ଅଗୁଣ ପ୍ରିୟ ବୋଲି କବି ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର କେତେ? ତାପରେ ଦେଖିବା 12। ପ୍ରଶ୍ନ ନମ୍ବର କେତେ? 12। ପ୍ରେମ ଅରୁଣ ପ୍ରିୟ କିଏ? ଏହାର ଉତ୍ତର ହେଉଛି ସୂର୍ଯ୍ୟଙ୍କ କିରଣକୁ କବି ପ୍ରେମ ଅରୁପଣ ପ୍ରିୟ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 13, ଆତ୍ମା ରାଜୀବ ଲୋପନରେ ସୁହାସ କିଏ ସୁଝିପାରିବ? ଏହାର ଉତ୍ତର ହେଉଛି କିଏ? ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଆତ୍ମା ରାଜୀବ ପ୍ରସଙ୍ଗରେ ପରମାତ୍ମା କିଏ? ଏହାର ଉତ୍ତର ହେଉଛି ରବି ହେଉଛନ୍ତି ଆତ୍ମା ରାଜୀବ ପ୍ରସଙ୍ଗରେ ପରମାତ୍ମା। ପରବର୍ତ୍ତୀ ପ୍ରଶ୍ନ, ରବି ଓ ପଦ୍ମର ସମ୍ପର୍କକୁ କାହା ସହିତ ତୁଳନା କରାଯାଇଛି? ରବି ଓ ପଦ୍ମର ସମ୍ପର୍କକୁ କାହା ସହିତ ତୁଳନା କରାଯାଇଛି? ଏହାର ଉତ୍ତର ହେଉଛି ପିଲାମାନେ କବିତା କବିଙ୍କ ନାମ ଲେଖିବେ। କବିତା ହେଉଛି କମଳପ୍ରତି, କବି କୁନ୍ତଳା କୁମାରୀ ସାବତ। ଏହାର ଉତ୍ତର ହେଉଛି ରବି ଓ ପଦ୍ମର ସମ୍ପର୍କ କବି ନିଜର ଆତ୍ମା ସତ୍ତା ସହିତ ତୁଳନା କରିଛନ୍ତି। ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତି। କ'ଣ କରିଦିଅନ୍ତୁ? ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।